ବିଶ୍ୱ ରେକର୍ଡ଼ରେ ନାଁ ଲେଖାଇଲା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। କଟକ ମହାନଦୀ ତଟରେ ସୁଦର୍ଶନ ବାଲୁକା କଳାରେ ଗଢ଼ିଥିବା ହକି ଷ୍ଟିକ୍କୁ ମିଳିଛି ବିଶ୍ୱ ରେକର୍ଡ଼ରେ ସ୍ଥାନ। ୱାର୍ଲଡ ରେକର୍ଡ଼ସ ଇଣ୍ଡିଆର ସ୍ୱତନ୍ତ୍ର ଆଡ଼ଜୁଡ଼ିକେଟର ସଞ୍ଜୟ ନାର୍ଭେକର ଓ ସୁଷମା ନାର୍ଭେକର ଏହି ନିର୍ଣ୍ଣୟ କରିଛନ୍ତି। ୱାର୍ଲଡ ରେକର୍ଡ଼ସ ଇଣ୍ଡିଆ ତରଫରୁ ଏହି ବାଲୁକାକୁ ବିଶ୍ୱର ସର୍ବବୃହତ୍ ହକି ଷ୍ଟିକ୍ର ମାନ୍ୟତା ପ୍ରଦାନ କରାଯାଇଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମହାନଦୀ ତଟରେ 105 ଫୁଟ ଲମ୍ବରେ 5000 ହକି ବଲ୍ ଇନଷ୍ଟଲ୍ କରି ଏହି କୃତିତ୍ୱ ଅର୍ଜନ କରିଛନ୍ତି। ବିଶ୍ୱକପ୍ ହକି ଉଦ୍ଘାଟନୀ ଅବସରରେ ସୁଦର୍ଶନ ଏହି ବାଲୁକା କଳାଟି ପ୍ରଦର୍ଶିତ କରିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।